अंग्रेजी में एंटरटेनमेंट न्यूज से परेशान? अब सभी कुछ हिंदी में। मनोरंजन न्यूज, बॉलीवुड से लेकर सेलिब्रिटी अपडेट्स तक सभी कुछ आपकी भाषा में मिलेगा। एंटरटेनमेंट न्यूज अब हिंदी में। ନୀଳ ହୀରାମଣି ଫାଉଣ୍ଡେସନର ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ସେବା ଶିବିର। ଗତ ଅଗଷ୍ଟ 3 ତାରିଖ ରବିବାର ଦିନ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ସ୍ଥାନୀୟ ନୀଳ ହୀରାମଣି ଫାଉଣ୍ଡେସନ ପକ୍ଷରୁ ଡେରିକି ଗ୍ରାମରେ ବିରାଜିତ ଅର୍ଦ୍ଧ କପାଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହୋଇଥିଲା। ଡାକ୍ତର ବାସୁଦେବ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ନିଃଶୁଳ୍କ ମେଗା ଆୟୁର୍ବେଦିକ ସ୍ୱାସ୍ଥ୍ୟ ସେବା ଶିବିରରେ ତିନି ଗୋଟି ଗ୍ରାମ ପଞ୍ଚାୟତରୁ 10ରୁ 12 ଗୋଟି ଗ୍ରାମରୁ ସ୍ୱାସ୍ଥ୍ୟ ସମସ୍ୟା ଥିବା 117 ଜଣ ବ୍ୟକ୍ତି ଆସି ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଡାକ୍ତରଙ୍କୁ ଅବଗତ କରାଇ ଏଠାରୁ ଆବଶ୍ୟକୀୟ ଔଷଧ ସଂଗ୍ରହ କରିଥିଲେ। ଅନୁରୋଧ ରକ୍ଷା କରି ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ ଏହି ଶିବିରକୁ ଆସି ନୀଳ ହୀରାମଣି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସେବା କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଏବଂ ଗାଁ ଗହଳିରେ ଆୟୁର୍ବେଦିକ ଚିକିତ୍ସା କିପରି ବ୍ୟାପକ ଏବଂ ଜନାଦୃତ ହେବ, ସେ ଦିଗରେ ଫାଉଣ୍ଡେସନ ସହ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗାଁମାନଙ୍କରେ ଆୟୁର୍ବେଦିକ ଉପଯୋଗୀ ବୃକ୍ଷ ଯଥା ଅଁଳା, ଲିମ୍ବ, ଜାମୁ, ବେଲ, ଅଶୋକ, ଅର୍ଜୁନ, ପିପଳି, ଅଦା, ତୁଳସୀ ପ୍ରଭୃତି ରୋପଣ ଓ ତା'ର ସୁରକ୍ଷା ସହ ମହୁ ଚାଷ ଦିଗରେ ଉଦ୍ୟମ କରିବାକୁ ଫାଉଣ୍ଡେସନ ସଦସ୍ୟ ସଦସ୍ୟମାନଙ୍କୁ ସେ ପରାମର୍ଶ ଦେଇଥିଲେ। ତତ୍ ସହିତ ରସୁଣ ଓ ସଜନା ଶାଗ ଖାଇବା ଦ୍ୱାରା ବହୁତ ରୋଗରୁ ମୁକ୍ତି ମିଳିବା ପାଇଁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ ସେବା ଶିବିରର ସଫଳ ହୃଦୟଙ୍ଗମ କରି ନୀଳ ହୀରାମଣି ଫାଉଣ୍ଡେସନ ପକ୍ଷରୁ ସୀମିତ ସମୟ ବ୍ୟବଧାନରେ ପ୍ରଥମେ ପିପିଲି ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହିଭଳି ନିଃଶୁଳ୍କ ଆୟୁର୍ବେଦିକ ସେବା ଶିବିର ମାନ ଆୟୋଜନ କରାଯିବ ବୋଲି ଫାଉଣ୍ଡେସନର ଟ୍ରଷ୍ଟି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ମାନ୍ୟବର ବିଧାୟକଙ୍କୁ ଅବଗତ କରାଇଥିଲେ। ପୂର୍ବାହ୍ନ 9 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଶିବିରରେ ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ ଦହି ସରବତ ପିଇବାକୁ ଦିଆଯାଇଥିଲା। ନୀଳ ହୀରାମଣି ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନେ ଏହି ଶିବିରକୁ ପରିଚାଳନା କରିବାରେ ବହୁ ପ୍ରକାର ସହଯୋଗ କରିଥିଲେ ଏବଂ ଉକ୍ତ ଗ୍ରାମର ସମସ୍ତ ଯୁବକ ବନ୍ଧୁମାନେ ଦିନ ଭରି ରହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ବର୍ତ୍ତମାନ ସମୟରେ ଆୟୁର୍ବେଦିକ ଚିକିତ୍ସାର ପ୍ରସାର ଓ ପ୍ରୋତ୍ସାହନ ନିମନ୍ତେ ନୀଳ ହୀରାମଣି ଫାଉଣ୍ଡେସନର ଏପରି ପ୍ରୟାସକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା। ପିପିଲିରୁ ରଘୁପତି ସାହୁଙ୍କ ରିପୋର୍ଟ, ମନୋରଞ୍ଜନ ନ୍ୟୁଜ୍।